ଆପଣଙ୍କୁ ଅଫଲାଇନ୍ ପରୀକ୍ଷା ଅନଲାଇନ୍ କ୍ଲାସ୍ କରିବାକୁ ପଡ଼ୁଥିଲା ଅଫଲାଇନ୍ କ୍ଲାସ୍ କରିବାକୁ ପଡ଼ୁଥିଲା ଆଜ୍ଞା ସେମିତି ଟର୍ମ ୱାନ୍ ଟର୍ମ ଟୁ ତ ଆମ ପାଇଁ ପୁରା ନୂଆ ଥିଲା ଟର୍ମ ୱାନ୍ ଯେଉଁ MCQ ରହୁଥିଲା ଟର୍ମ ଟୁ ରେ ସବଜେକ୍ଟିଭ ତେଣୁ ଟିକେ ଅଲଗା ପ୍ରକାର ପଢ଼ିବାକୁ ପଡ଼ିଲା ଟର୍ମ ୱାନ୍ ରେ ଟିକେ ଅଲଗା ପ୍ରକାର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା କିନ୍ତୁ ଟର୍ମ ଟୁ ତ ଯେମିତି ଚାଲି ଆସୁଥିଲା ସେଇଭଳିଆ ଆଉ ଟର୍ମ ଟୁ ଟା ଥିଲା ଯେମିତି ପୂର୍ବ ବର୍ଷ ଭଳିଆ ସେତେ ଥିଲା କିନ୍ତୁ ଟର୍ମ ୱାନ୍ ଟା ଆମ ପାଇଁ ନୂଆ ଥିଲା ବହୁତ ବହୁତ ଏଥିରେ ମାନେ ଓଲଟା ପଲଟା ବେଳେ ବେଳେ ହେଇଯାଉଥିଲା କିନ୍ତୁ ହେଲେ ବି ଆମେ ସବୁ କ୍ଲାସ୍ ଆଟେଣ୍ଡ କରିବାର ଚେଷ୍ଟା କରୁଥିଲୁ ଆଉ ଅଫଲାଇନ୍ ବିଷୟ ତ ଆଟେଣ୍ଡ କରିବା ବେଶୀ ଭଲ ଲାଗୁଥିଲା ବହୁତ ବହୁତ ସପୋର୍ଟ ଯେତେବେଳେ ଯାହା ବି ସାହାଯ୍ୟ ମାଗି ସବୁ କରିଛନ୍ତି ଟର୍ମ ୱାନ୍ ରେ ଭଲ ହେଇଥିଲା ଟର୍ମ ଟୁ ରେ ଭଲ ହେଲା ଟର୍ମ ଟୁ ରେ ବେଶୀ ଭଲ ହେଇଛି ଯେହେତୁ 99% ରଖିଛନ୍ତି ରେଜଲ୍ଟ ଆଗକୁ କ'ଣ ପ୍ଲାନ୍ କରିଛନ୍ତି ପଢ଼ିବା ଆଗକୁ ତ ଏବେ ସବୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଚାଲିଛି ସେଇଟା ଦେଉଛି ତ ଯାହା ହେବ ସେଥିରେ ଦେଖାଯିବ ଏବେ କେତେ ଖୁସି ଲାଗୁଛି ଯେତେବେଳେ ରେଜଲ୍ଟ ବାହାରି ସାରିଛି ଆପଣ ଟପର୍ ହୋଇସାରିଛନ୍ତି ବହୁତ ଖୁସି ଗୋଟେ କଥା ହେଉଛି ଯେଉଁମାନେ ହତ ଉତ୍ସାହିତ ହେଉଛନ୍ତି କମ୍ ପରସେଣ୍ଟ ରଖୁଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ ହଁ ଏଇ ପରସେଣ୍ଟେଜ୍ରେ ବିଶେଷ କିଛି ନାହିଁ ଅଛି କିନ୍ତୁ ବିଶେଷ କିଛି ନାହିଁ ତେଣୁ ଆ କଥା ଛାଡ଼ିକି ନେକ୍ସଟ ପରୀକ୍ଷା ପାଇଁ ଆପଣ ଲାଗନ୍ତୁ